ଇଆଡ଼େ କଥା କହି ଚାଲିଛି ସେ ମୋ ରେକର୍ଡିଂ କରି ଦେଲି ଜାଣିନି ମୁଁ ନଡ଼ିଆ ଦିନ ଆସି ସୁଜି କିଲେ ଗୁଦର ଆଣ ଖାଲି ତମେ ଆମ ସବୁ ଏଇ ଝଡ଼ା ଆଜି ଗାଧେଇ ନାହିଁ ଶୀତରେ ଯିଏ ମାନେ ଗାଧାନ୍ତି ସେ ହେଲା ଏଇ ଦେଖ ଇଏ ଗାଧାଇ ନାହିଁ ଆଉ ଗୋଟେ ନମ୍ବର ଟୁ ଇଏ ଇଏ ବି ଗାଧାଏ ଆମର ପାଣି ବଞ୍ଚି ଯାଇଛି ଏଇ ଦୁଇ ଜଣ ଗାଧାନ୍ତିନି ଗାମଛାର ମୁହଁ ନିଜେ ଭଲସେ ଦେଖି ଇଏ ନୂଆ ବର୍ଷରେ ବି ଗାଧୋଉନି ମାନେ ବର୍ଷ ସାରା ଇଏ ଗାଧୋଇବନି ଆଉ ଇଏ ଆମର ଗୋଟେ ଆଉ ଗୋଟେ ପରିଷ୍କାର ନମ୍ବର ୱାନ୍ ଇଏ ବି ଗାଧାନ୍ତିନି ହଁ ଏ ଠିକ ଉଠିଛି ମୁଁ ଦେଖ ଶିବକୁ ଖାଇତେ ଦେ।